ନ୍ୟାୟ ହେଇଛି କି ଅନ୍ୟାୟ ହେଇଛି, ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ସେ କଥା ସେମାନେ ବିଚାର କରିବେ। କିନ୍ତୁ ମୋଟାମୋଟି ଭାବରେ ଓଡ଼ିଶାରେ ଆମେ ବହୁ ମକିମବାବୁଙ୍କର ଆବଶ୍ୟକତା ଅଛି କଂଗ୍ରେସ ଦଳ ପାଇଁ। ତେଣୁ ଜଣେ ମକିମକୁ ଛାଡ଼ିଦେବା, ଏହିପରି ଅନ୍ୟ ଅସନ୍ତୋଷ ବାଲାକୁ ଯଦି ସମିତିକି ଛାଡ଼ିଦେବା, ତାହେଲେ ଆମ ଦଳ ମଜବୁତ କେମିତି ହବ? ସାର୍, ଏଇ କୁହାହଉଛି ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗୋଟେ ଚେତାବନୀ, ଯୋଉମାନେ ଦଳ ବିରୋଧରେ ସ୍ୱର ଉଠେଇବେ ବା ସଭାପତିଙ୍କ ବିରୋଧରେ ସ୍ୱର ଉଠେଇବେ। ହଁ, ସେ ତା ଶୃଙ୍ଖଳା ରକ୍ଷା ଦୃଷ୍ଟିରୁ ତାର କିଛି ଉପାଦେୟତା ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ କଂଗ୍ରେସ ଅଛି ଓଡ଼ିଶାରେ, ସେଇ ସ୍ଥିତିରେ ଅଧିକରୁ ଅଧିକ ନେତାଙ୍କୁ ଅସନ୍ତୋଷକୁ ଦୂର କରି ସମସ୍ତେ ମିଳିମିଶି କାର୍ଯ୍ୟ କରିବାର ସମୟ ଅଛି। ସେଟାକୁ ଆମେ ହରାଇବା ଉଚିତ ନୁହଁ। ତ ମକିମ ବାବୁଙ୍କ ବିଷୟରେ ଏତିକି କୁହାଯାଇପାରେ, he should not have gone to the press. ତାଙ୍କର ଯାହା ଅସନ୍ତୋଷ ଥିଲା, ସେ ଲେଖାଲେଖି କରି ହାଇକମାଣ୍ଡକୁ ଜଣେଇବା ତାଙ୍କର ଉଚିତ ଥିଲା। କିନ୍ତୁ ସେ ତାକୁ ଯେଉଁ ଆପଣମାନଙ୍କୁ ପ୍ରେସ୍ରେ କହିଦେଲେ, ସେଇଟା ବର୍ତ୍ତମାନ ଫାୟାର ଅପ୍ ହେଇଗଲା। ବାବୁ ଯୋଉ ଚିଠି ଲେଖିଲେ ଯେ ସେଟା ଠିକ ଥିଲା ନା ପରୋକ୍ଷରେ ଭୁଲ ଥିଲା? ଆପଣ ଜଣେ ବରିଷ୍ଠ ନେତା ହିସାବରେ ରାହୁଲ କଣ କହିବେ? ଖଡଗେଙ୍କ ନେତୃତ୍ୱ ସତ ଲେଖିଛନ୍ତି ମୋକିମ? ସତ ଲେଖିଲେ। ଚିଠି ଆମେ କ'ଣ ଚିଠି ଲେଖୁନୁ ନା ଆମେ କ'ଣ ଆଲୋଚନା କରୁନୁ? କିନ୍ତୁ ମୋର ମତରେ ପ୍ରେସ୍କୁ ଯିବାର ନଥିଲା। ତେଣୁ ସିଏ କ'ଣ ତାଙ୍କର ନିଷ୍ପତ୍ତି କ'ଣ ସେ ମନ ଭିତରେ ନେଇଛନ୍ତି, ରାଜନୈତିକ ନିଷ୍ପତ୍ତି, ସେ ବିଷୟରେ ତ ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିନି। ତେଣୁ ସେ ବିଷୟରେ ମୁଁ ମତାମତ ଦେବାକୁ ଚାହେଁ।